କଳାହାଣ୍ଡି ଜିଲ୍ଲା ନଲ୍ଲା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନଲ୍ଲା, ଏମ୍ ରାମପୁର, କଲ୍ଲାମୁଣ୍ଡା ଓ କେସିଙ୍ଗା ଆଦି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅନେକ ବିଭାଗରେ ଅଧାପନ୍ତରିଆ ହୋଇ ପଡ଼ିରହିବା ଏବଂ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ କଳାହାଣ୍ଡିରୁ ଯାଇ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ସୂଚନା ଅନୁଯାୟୀ ନଲ୍ଲା ପ୍ରେସ୍ ଆସୋସିଏସନର ସଭାପତି ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଏକ 16 ଜଣିଆ ଦଳ ଭୁବନେଶ୍ୱର ଅଭିମୁଖେ ଯାଇ ପ୍ରଥମେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ସାକ୍ଷାତ କରି ନଲ୍ଲା ନିର୍ବାଚନ ମଣ୍ଡଳୀରେ ବର୍ଷ ବର୍ଷ ଧରି ପଡ଼ିରହିଥିବା ଅନେକ ପ୍ରସ୍ତାବିତ ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ିରହିଥିବା ଅବଗତ କରାଇଥିଲେ। ତନ୍ମଧ୍ୟରେ ନଲ୍ଲା ଚପଟଖଣ୍ଡାଠାରେ ଲୋକୋମେଟିଭ୍ ବିଦ୍ୟୁତ୍ ରେଳ ଇଞ୍ଜିନ୍ ମରାମତି କାରଖାନା ଅନ୍ୟତମ ଅଟେ। ତତ୍ସଙ୍ଗେ ସଙ୍ଗେ ନଲ୍ଲାଠାରେ ଆଇଟିଆଇ ନର୍ସିଂ ଟ୍ରେନିଂ ଭଳି ବୈଷୟିକ ଶିକ୍ଷା ଅନୁଷ୍ଠାନ ଖୋଲିବା ପାଇଁ ପ୍ରେସ୍ କ୍ଲବ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଛତିକୁଡ଼ାଠାରୁ ନଲ୍ଲାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗର ରାସ୍ତା ଓ ବ୍ରିଜ୍ କାର୍ଯ୍ୟ ଦୀର୍ଘ 3 ବର୍ଷ ଧରି ଅହେତୁକ ବିଳମ୍ବ ହେଉଥିବା ମଧ୍ୟ ଅବଗତ କରାଯାଇଛି। ଏହି ପ୍ରତିନିଧି ଦଳ ନୂତନ ସରକାରଙ୍କ ମନ୍ତ୍ରିମଣ୍ଡଳର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣଙ୍କୁ ଭେଟି ଶିକ୍ଷା ବିଭାଗ 5 ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ଓ ଦୀର୍ଘ ବର୍ଷ ଧରି ଚାଲିଆସୁଥିବା ସ୍କୁଲ ପୋଷାକ ଜୋତା ଯୋଗାଣରେ ହେଉଥିବା ଦୁର୍ନୀତି ଏବଂ ସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳ ବାଟ ମାରଣା ହେଉଥିବା ଅଭିଯୋଗ ଆଣିଛନ୍ତି। ସମସ୍ତ ଦୁର୍ନୀତିର ତଦନ୍ତ ଏକ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା କରାଯିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଯାଇଛି ଏବଂ ତା ସହିତ ଅଞ୍ଚଳର ଖଣିଜ ସମ୍ପଦ ଦୁରୁପଯୋଗ ବିଷୟରେ ମାନ୍ୟବର ଖଣିଜ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଭେଟି ଦୀର୍ଘ ସମୟ ଧରି ନଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ହୋଇଥିଲା। 3 ବିଭାଗୀୟ ମନ୍ତ୍ରୀଙ୍କ ସମେତ ରାଜ୍ୟ ଭାଜପା ସଭାପତି ମଧ୍ୟ ନିଷ୍ଠା ଓ ହୃଦୟର ସହିତ ସମସ୍ତ ବିଷୟ ଭଲଭାବରେ ପଢ଼ି ତତ୍ସଂଲଗ୍ନ ବିଭାଗୀୟ ମନ୍ତ୍ରୀ ଓ ସଚିବମାନଙ୍କୁ ଅବଗତ କରି ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାର ତତ୍ପର ଥିବା ପ୍ରକାଶ କରିଛନ୍ତି ଏବଂ ନଲ୍ଲା ଅଞ୍ଚଳରେ ହୋଇଥିବା ସମସ୍ତ ଦୁର୍ନୀତି ବିଷୟରେ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଯେତେ ପ୍ରଭାବଶାଳୀ ବ୍ୟକ୍ତି ଓ ଅଧିକାରୀ ହେଲେ ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ପୃକ୍ତ ମନ୍ତ୍ରୀମାନେ ଦୃଢ଼ୋକ୍ତି ପ୍ରକାଶ କରିବା ସହ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ କାର୍ଯ୍ୟକୁ ଆପଣମାନେ ନିଷ୍ଠାର ସହିତ ସରକାରଙ୍କ ଦୃଷ୍ଟିକୁ ଆଣିଥିବାରୁ ଏହା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେବ ବୋଲି କହି ନଲ୍ଲା ପ୍ରେସ୍ ଆସୋସିଏସନ ସଭାପତି ସମ୍ପାଦକ ତଥା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ପାଇଁ ଆପଣଙ୍କୁ ଦାବି ଜଣାଇଛନ୍ତି। ପ୍ରେସ୍ ତରଫରୁ ଏଭଳି ଭାବରେ ମିଷ୍ଟର ନର୍ମାର ଉନ୍ନତି ପାଇଁ ଡେଭଲପମେଣ୍ଟ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବହୁତ ପଛୁଆ ଅଞ୍ଚଳ ହୋଇକି ରହିଥିବା ନର୍ମାର ଏମାନେ ସାମ୍ବାଦିକ ଭାଇମାନେ ଆଗକୁ ଆସିଛନ୍ତି ପ୍ରେସ୍କୁ। ମୁଁ ଧନ୍ୟବାଦ ଦେଉଛି, ଅନ୍ତଃକରଣ ଅଭିନନ୍ଦନ ଜଣାଉଛି ଯେ ସେମାନେ ସାମୟିକ କାମରେ ଆଜି ବହୁତ ନିଷ୍ଠାର ସହିତ ଏହି କାର୍ଯ୍ୟ କରିବା ପାଇଁ ଲାଗିଛି। ମୁଁ ମଧ୍ୟ ଆସିଓର କରିଛି ଯେ ସବୁ ମନ୍ତ୍ରୀମାନଙ୍କୁ ଆପ୍ରାଇଜିଂ କରି ମୁଖ୍ୟମନ୍ତ୍ରୀ ଆପ୍ରାଇଜ୍ କରି ତାଙ୍କ ସମସ୍ୟାର ସମାଧାନ ପାଇଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ କରି ସମୟ ସୀମା ଭିତରେ ସବୁ କାମ କେମିତି ତ୍ୱରାନ୍ୱିତ ହେବ, ଆରମ୍ଭ ହେବ ଏବଂ ସମାପ୍ତ ହେବ ଅପେକ୍ଷା ଆଶା ରଖିଛନ୍ତି ସେମାନେ। ସାର୍, ଆଜି ସୁଦୂର କଳାହାଣ୍ଡିରୁ ଆପଣ ଆସିକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଦାବି ଜଣାଇଛନ୍ତି, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହାକି ନଲ୍ଲା ନିର୍ବାଚନ ମଣ୍ଡଳୀରେ ନେତାମାନେ କରିଲେ ନାହିଁ, ଆପଣଙ୍କର ପ୍ରେସ୍ କ୍ଲବ୍ କାହିଁକି ଆସିଲେ? ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ମାଣିକେଶ୍ୱରୀ, ଜୟ ଶ୍ରୀରାମ। ନର୍ଲା ପ୍ରେସ୍ ଆସୋସିଏସନ୍ ଉଜିଉ ଶାଖା ନର୍ଲାର ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଠପ୍ ହୋଇକି ରହିଛି, ବିଗତ ସରକାରର କିଛି ଅସାଧୁ ଅଫିସର ଯେଉଁ ସେମାନଙ୍କର ପଇସାକୁ ଠିକ୍ ଭାବରେ ଲେନ୍ଦେନ କରିନାହାନ୍ତି, ଠିକ୍ ଭାବରେ କାମ କରିନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ପର୍ସନାଲି ସିଏମ୍କୁ ବି ଭେଟିବାକୁ ଆସିଛୁ, ଆଉ ପ୍ରେସିଡେଣ୍ଟ ଷ୍ଟେଟ୍ ପ୍ରେସିଡେଣ୍ଟଙ୍କୁ ମଧ୍ୟ ଭେଟିବାକୁ ଆସିଥିଲୁ ଏବଂ ନର୍ଲା ଅଞ୍ଚଳର ସମସ୍ତ ସମସ୍ୟା ତାଙ୍କୁ ପ୍ରତ୍ୟେକ ଗୋଟି ସମସ୍ୟା ଅବଗତ କରିଛୁ। ଯେପରିକି ଲୋକୋମେଟିଭ୍ କାରଖାନା ଯେଉଁଟା ଏପର୍ଯ୍ୟନ୍ତ ହୋଇନାହିଁ ନର୍ଲାରେ, ସେଇଟା ନିଶ୍ଚିତ ରୂପରେ ତ୍ୱରାନ୍ୱିତ ହେବ ବୋଲିକି ସେ ମୋତେ କଥା ଦେଇଛନ୍ତି। ଆଉ ନର୍ଲାରେ ଯେଉଁ ଆମର ବିକାଶମୂଳକ କାର୍ଯ୍ୟ PWD ଯେଉଁ ରାସ୍ତା ପ୍ରଶସ୍ତିକରଣ ଆର୍ଜି ପର୍ଯ୍ୟନ୍ତ ଠପ୍ ହୋଇକି ରହିଛି, ସେଥିପାଇଁ ମଧ୍ୟ ସେ କହିଲେ ଏଇଟା ପ୍ରତି ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ତାକୁ ପର୍ସନାଲି ସେ କହିବେ ବୋଲିକି କହିଥିଲେ।